ହଁ ତ ନାଇଁ ମୁଁ ଖାଉଥିଲି ସେଇଥିପାଇଁ ଉଠେଇ ପାରିଲି। ହଁ କହୁନ ରାଗିବାର କିଛି ନାହିଁ ଖାଉଥିଲି ବା। ହଁ କିଛି ନାହିଁ ତୁ ସେଇଟା କରିଦବୁ ତୋର କିଛି ନାଇଁ କୁଆଡେ ଯିବ ନାହିଁ ସବୁ ଆସିବ ସେଥିରେ କିଛି ଭାବନି, ତୁ ଯାହା କର। ତମେ ବି ରଖିଲ ରଖିଲ ପାଣି କଣ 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 ବେ ରହ ରହ ଭାଇ ଫୋନ କରୁଛି ରହ ବେ ମୁଁ ମୋ ପିଲାକୁ ଫୋନ କରୁଛି। आपके द्वारा डायल किया गया नंबर अभी व्यस्त है। ସିଏ ଉଠେଇଲାନି କଣ ଆଉ ଗୋଟେ ପିଲାକୁ ଫୋନ କରୁଛି ତ। ଭାଇ ପିଲା କି ଫୋନ ଉଠାନ୍ତି ପରେ ଲଢାଲଢି ହବା ପୁରା ଲଢାଲଢି ହବା ପରେ। ହେ ତୁ ବହ ବେ ଏ ରହ କିଆ ପିଲା ଫୋନ କରୁଛୁ ମାରିଛୁ ନା ତୁ ରହ ଏଠି। ହ୍ୟାଲୋ ଆଇଲୁ ଟିକେ ମଶାଣି ପାଖକୁ ଆଇଲୁ ଜଲ୍ଦି ଆଇଲୁ। ଭାଇ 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 Bye.